আমরা সম্পূর্ণ খোলিবা দরকার এটা আমি ঘন্টা ঘন্টা ঠিয়া হলু পুলিশ বালা মানে পয়সা নেকি আদমি বলবো তা ভিয়া বিকি ছাড়ুছ চার দ্বার খোলেগা তো আচ্ছা রয়েগা হ্যাঁ হ্যাঁ বহুত আচ্ছা হবে পরম্পরা বিশ্বাস বনাম ওড়িয়া সংস্কৃতি বুঝুনথিবা গুমাস্তাঙ্ক হংকার চারিদ্বার ন খোলিবা নেই প্রবল জনসন্তোষ 2019 পরঠারু সরকার বন্ধ করে দেইছন্তি দ্বার ভক্ত ভগবানক মধ্যরে বাড় পছরে কিয়ে সে কলা পাহাড় সে আড়ে সে লোক যাওছন্তি যে পুলিশ মানে অছন্তি ডাকি ডাকি নেই যাওছন্তি আমু পাই দরওয়াজা বন্ধ করে দেউছন্তি আমি আম লোক পাই কিছি ব্যবস্থা নাই ধর্ম অর্থ কাম মুখ্য এই বিশ্বাস ও আস্থা রয়েছে শ্রীমন্দিরর চারিদ্বারকু নেই হলে 2019 চারিদ্বারকু বন্ধ করে দেইছন্তি সরকার এ নিষ্পত্তি উপরে ক্যাবিনেট বি মারিছি মোহর আউ এপটে কেবল সিয়ন্দ্বার খোলা যাইথিবারু নাহি নথিবা ভিড় অসহ্য খরাকু লম্বা লাইন ভক্তঙ্কু কলবল করুছি যাহাকু নেই উঠিছি বড় প্রশ্ন ভিভিআইপি ও ভিআইপিঙ্କ ପାଇଁ ବ୍ୟବସ୍ଥା କରା ଯାଉଥିବା ଭକ୍ତମାନେ ଅଭିଯୋଗ କରିଛନ୍ତି ବାବୁ ଘଣ୍ଟା ଦେବ କେତେ ଛୁଆ କେଳି କେତେ ଛୁଆ ଦିଆ ସିନ୍ତ ଦେଖନ୍ତୁ ଆପଣ ଦେଖନ୍ତୁ ଆମେ ଆଜ୍ଞା କହିଲେ କହୁନ୍ତି ତମେ ମାନେ ଯାଇପାରିବନି ତମକୁ ଛାଡ଼ା ଯିବନି ଖୋଲୁନାହାନ୍ତି ଆଉ ଦେଖନ୍ତୁ ଆମେ ବହୁତ ଟାଇମ ଆଜ୍ଞା ଏଠି ଠିଆ ହେଲୁଣି ଆମେ କେତେ ଖରା ହେଉଛି ସେମାନେ ଆଜ୍ଞା ଛାଇ ତଳେ ଅଛନ୍ତି ଖରାଦିନ ନା ଏଇଟା ଖରାଦିନ ସମସ୍ତଙ୍କୁ ଦେଖି ଜାଣିକି ଚଢିବା କଥା ଖରାଦିନରେ ଏମିତି ବାହାରେ ଠିଆ କରିଦେଉଛି ଭିଆଇପି ଭିଆଇପି ମାନଙ୍କୁ ଯାଇକି ଭିତରେ ପଇସା ପତ୍ର ନେଇକି ଛାଡ଼ି ଦେଉଛନ୍ତି ହଁ ଆଉ ଏଠି ମା ମାନେ ବୁଢ଼ୀ ମାନେ ଯାହା ମାନେ ଅଛନ୍ତି କାହାକୁ କିଛି ନାହିଁ ଦୟା ମାୟା କିଛି ନାହିଁ ଛୁଆ ଫୁଆ କିଛି ନାହିଁ କିନ୍ତୁ ନିହାତି ଖୋଲିବା ଦରକାର ଚାରି ଚାରି ଦ୍ୱାରା ଖୋଲିଲେ ଭକ୍ତମାନେ ଚାରି ଚତୁର୍ପାର୍ଶ୍ୱ ଯାଇକି ଦର୍ଶନ କରିକି ଆରାମ ନିଜ ନିଜ ଘରକୁ ଯାଇପାରିବେ ଭିଆଇପି ମାନେ ବହୁତ ବ୍ୟବସ୍ଥା ହେଇଯାଇଛି ଓଡ଼ିଆ ପାଇଁ ଟୋଟାଲି ହିଁ ନାହିଁ ଦେଖନ୍ତୁ ଆପଣ ଆପଣ କେତେ ଖରାରେ ଆମେ ଠିଆ ହେଇଛୁ କେତେବେଳେ ଖୋଲି ଆମେ ଯାଇ ଦର୍ଶନ କରିକି ଯିବୁ କେତେ ଖରାରେ ଆମେ ଠିଆ ହେଇଛୁ କେତେ କେତେ ବାଟରୁ ଆସିକି ପୁରା ବ୍ୟବସାୟ ଏଠି ଚାଲିଛି ସେଠି ଆମକୁ ଜଣେ କହିଲେ ଆପଣ କେତେ ଜଣ ଅଛନ୍ତି ଆମେ କହିଲୁ 11 ଜଣ ଆମକୁ କହିଲେ 2200 ଟଙ୍କା ଦିଅନ୍ତୁ ମୁଁ କହିଲି ଏଇଟା କ'ଣ ଜଗନ୍ନାଥଙ୍କ ପାଖରେ ବି ଆପଣ ବ୍ୟବସାୟ କରିବେ କହିଲେ ରେଷ୍ଟୁରାଣ୍ଟକୁ ଗଲେ ଆପଣ ପଇସା ଦେଉଛନ୍ତି ମୁଁ ଏଇଟା ରେଷ୍ଟୁରାଣ୍ଟ ଆପଣଙ୍କର କ'ଣ ଠାକୁର ଆମର ଠାକୁର ନୁହଁ ଭଗବାନ ସମସ୍ତଙ୍କର ଭକ୍ତଙ୍କର ଭଗବାନ ଏମିତି କାହାର ହେବେ ଆପଣ ଏଠି ପଣ୍ଡା କହିବେ ବାଡ଼ ଏଠି ପ୍ରପର ବାଡ଼ ସୃଷ୍ଟି ହେଉଛି ଏଠି ପୁରା ପଲିଟିକ୍ସ ଚାଲିଛି ଏଠି ପୁରା ଅନ୍ୟାୟ ହେଉଛି ଭଗବାନଙ୍କୁ ନେଇ ବ୍ୟବସାୟ କରାହଉଛି ଏ ଚାରିଦ୍ୱାର ଦେଇ ଭକ୍ତ ଜଗାଦର୍ଶନର ପରମ୍ପରା ରହିଛି ଏହା ଶାସ୍ତ୍ରସମ୍ମତ ହେଲେ ରାଜ୍ୟ ସରକାର ଜିଦ୍ରେ ଅଟଳ ଓଙ୍କାର ପାଇଁ ଭକ୍ତ ଓ ଭଗବାନଙ୍କ ଭିତରେ ବାଡ଼ ତିଆରି କରିଛନ୍ତି ସରକାର ବାରବାର ଦାବି ପରେ ବି ଖୋଲୁନାହିଁ ଚାରିଦ୍ୱାର ଯାହାକୁ ନେଇ ଉଠିଛି ପ୍ରଶ୍ନ ବୁଦ୍ଧିଜୀବୀ ପୁରୀ ବାସିନ୍ଦା ଟାର୍ଗେଟ କରିଛନ୍ତି ଆନ୍ଦୋଳନ କଲେ କଲେକ୍ଟର ଘେରକୁ କଲେ ଆପଣ ଗୁଳି ମାରିବେ ଆମେ ମନ୍ଦିରରେ ପ୍ରବେଶ କରିବା ଭିତରେ ଯଦି ଆପଣ ଗୁଳି ଚାଳନା କରିବେ ନିଶ୍ଚିତ ହବ ଲୋକ ନିଜ ଆଡୁ କରିବେ କଣ ନିଶ୍ଚିତ କେହି ଦଳ ଦରକାର ନାହିଁ ସଂଗଠନ ଦରକାର ନାହିଁ ସେ ସମୟଟା ଆସୁଛି ଆଜ୍ଞା ଆପଣ ଦେଖିବେ ସମସ୍ତେ ଏକାଠି ହେଇକିରି ଜୋର ଜବରଦସ୍ତି ପଶିବେ ଏବଂ ତାର ଅୟମ ଆରମ୍ଭ ହେଇଗଲାଣି ଏବଂ ସେତେବେଳେ ଯୋଉ ପରିସ୍ଥିତି ସୃଷ୍ଟି ହବ ସେତେବେଳେ ସରକାର ଦାୟୀ ରହିବେ ବିନା ବାଧାରେ ସହଜ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ ହେଲା ପ୍ରାୟ 1600 କୋଟି ଭକ୍ତଙ୍କ ସୁବିଧା ଆଳରେ ଏସି ସେଡ୍ ବି କରାଗଲା 2 ମାସରେ ଏସି ସେଡ୍ ପାଇଁ 14 ଲକ୍ଷର ବିଦ୍ୟୁତ୍ ବିଲ୍ ବି ଗଣିବେ ସରକାର ଏବେ ପ୍ରଶ୍ନ ଚାରିଦ୍ୱାର ବନ୍ଦ ପଛରେ କାହାର ରହିଛି ଷଡ଼ଯନ୍ତ୍ର ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।